ए शेष ଲାଗୁଛି ପାଣିଟା ବି ସରିଯାଇଛି, ଏବେ କ'ଣ କରିବି? ସେ ଏହା କହି ଆଖପାଖ ଦେଖୁଥିଲା। ଦୂରରେ ତାକୁ ଗୋଟିଏ ଛୋଟିଆ ଘର ଦେଖାଗଲା। ସେ ପାଣି ମାଗିବାକୁ ସେଇ ଘର ଆଡ଼କୁ ଯିବାକୁ ଲାଗିଲା। ଆଇ, ମୋତେ ଭାରି ଶୋଷ ଲାଗୁଛି, ଟିକେ ପାଣି ହବ କି? କିଏ ଅଛି ପୁଅ, ମୋ ପଛେ ପଛେ ଆ, ଦେଖେଇ ଦେବି। ଆସେ ପୁଅ, ମୁଁ ନଳ କୂପ ମାରିବି, ତୁ ପାଣି ପିଇଦବୁ। ଆରେ ଆଇ, ତମେ ଏତେ କଷ୍ଟ କରିବ କାହିଁକି, ମୋତେ ଦିଅ, ମୁଁ କରିଦଉଛି। ହେ ନା ପୁଅ, ମୋତେ ମୋ ମାଠିଆ ବି ଭର୍ତ୍ତି କରିବାର ଅଛି। ତମେ ପାଣି ପିଇବା ପରେ ମୋ ମାଠିଆଟା ନଳକୂପ ତଳେ ରଖିବ। ଆଚ୍ଛା ହଉ। ଏଇ ଗାଁର ନାଁ ହେଉଛି ସୀତାପଲ୍ଲୀ। ଏଇ ଗାଁଟି ବହୁତ ଶାନ୍ତ, କିନ୍ତୁ ଏଠାକାର ଲୋକମାନେ ରାତି ହେବା ପରେ ସେଇ ନଳକୂପ ପାଖକୁ ଯାଆନ୍ତିନି। ଅମାବାସ୍ୟାର ଅନ୍ଧାର ରାତିରେ ଲୋକମାନେ ତ ବାହାରକୁ ବାହାରିବାକୁ ଡରନ୍ତି, ପୂର୍ବପୁରୁଷଙ୍କର ଭୁଲ ପାଇଁ କିଛି ପିଶାଚମାନେ ଗାଁକୁ ହଇରାଣ କରିକି ରଖିଛନ୍ତି। ଗାଁର ପ୍ରାରମ୍ଭରେ ଗୋଟିଏ ପୁରୁଣା ନଳକୂଅ ଥିଲା। ସେଥିରେ ରହୁଥିବା ଭୂତମାନେ ସେଇ ନଳକୂପର ପାଖ ଆଖରେ କେହି ବି ପାଣି ପିଇବାକୁ ଆସିଲେ, ତେବେ ସେଇ ଭୂତମାନେ ତାଙ୍କୁ ମାରିଦେଉଥିଲେ। ସେମିତି ହିଁ ଅମାବାସ୍ୟା ରାତିରେ ତାଙ୍କର ଶକ୍ତି ଆହୁରି ବଢ଼ିଯାଏ। ସେମାନେ ନଳକୂପରୁ ବାହାରକୁ ବାହାରି ଗାଁ ସାରା ବୁଲନ୍ତି, ଆଉ ଯଦି କେହି ବି ଗାଁର ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ସେଇ ଘରେ ଜଣଙ୍କର ମୃତ୍ୟୁ ହେବା ସୁନିଶ୍ଚିତ। ଏମିତିରେ ତା ପରଦିନ, ଆରେ ବଂଶୀ, ତମ ସାଙ୍ଗମାନଙ୍କର ଆସିବାର ଥିଲା ନା, କେବେ ଆସିବେ? ସେମାନେ ଆଜି ଆସିବେ କହିଥିଲେ, ମୁଁ ତାଙ୍କ ପାଇଁ ଅପେକ୍ଷା କରୁଛି। ସାହେବ ସାହେବ, ସେ ହ୍ୟାଣ୍ଡପମ୍ପ ପାଖରେ କିଏ ମରି ପଡ଼ିଛି, ଦେଖିବେ ଚାଲନ୍ତୁ। ହେ ପ୍ରଭୁ, ଆଉ ଗୋଟେ ବଳି ହେଇଗଲା ରେ। କଣ ହେଲା ବାପା? ଆରେ ବଂଶୀ, ତମ ସାଙ୍ଗମାନଙ୍କୁ କୁହ ଏବେ ନ ଆସିବା ପାଇଁ, ବାହାରୁ ଆସିଲେ ଏବେ ପ୍ରବଳ ବିପଦ ଅଛି। ହଁ, ତାଙ୍କୁ ମୁଁ ମନା କରିଦେବି, ହେଲେ ହେଇଛି କଣ ସେଟା ତ କୁହନ୍ତୁ। ହଁ କହିବି, ହେଲେ ଗାଁର ହ୍ୟାଣ୍ଡପମ୍ପ ପାଖରେ କାହାର ମୃତ୍ୟୁ ହେଇଯାଇଛି, ଚାଲ ଯାଇକି ଦେଖି ଆସିବା। ଗାଁର ସମସ୍ତ ଲୋକ ନଳକୂପ ପାଖରେ ପଡିଥିବା ସେ ଲୋକର ଶବକୁ ସମସ୍ତେ ମିଶିକି ଦେଖୁଥିଲେ। ଏତିକିରେ ସେଇ ଜାଗାକୁ ରଙ୍ଗନାଥ ଆଉ ବଂଶୀ ବି ଆସିଗଲେ। ସେଇଦିନ ସଞ୍ଜବେଳେ ଗାଁର ସବୁ ଲୋକ ପଞ୍ଚାୟତ ପାଖରେ ଏକାଠି ବସି, ପମ୍ପର ଡାହାଣୀ ପାଇଁ ଆଉ ଜଣଙ୍କ ମୃତ୍ୟୁ ହେଇଯାଇଛି, ଆଉ ଏ ମୃତ୍ୟୁର କାରଣ ଆମ ସମସ୍ତଙ୍କୁ ଜଣା ଅଛି, ଆମ ପୂର୍ବପୁରୁଷ ମାନଙ୍କ ପାଇଁ ଆମେମାନେ ଏଟା ଭୋଗ କରୁଛୁ। ଏ ସମସ୍ୟାର ସମାଧାନ ପାଇଁ ସେ ଅଦ୍ଭୁତ ମୁନି ଆମମାନଙ୍କୁ ଯାହା ବି କହିଥିଲେ, ସେ ସବୁ ତ ଆମେ କରୁଛୁ। ସେ ଡାହାଣୀ ବିଷୟରେ ନ ଜାଣିକି ଗାଁର ଅଞ୍ଚଳକୁ ଯିଏ ବି ପାର କରିବ ସେ ତାକୁ ମାରି ପକାଏ, ଆଉ ଦୁଇ ଦିନ ଭିତରେ ଅମାବାସ୍ୟା ଆସିଯିବ। ସେ ଡାହାଣୀ ନିଜ ଶକ୍ତିକୁ ଏକତ୍ର କରିକି ଆମ ଗାଁରେ ଆସିବ। ଗାଁ ଲୋକମାନେ ଆମମାନଙ୍କୁ ସବୁ ନିୟମକୁ ମାନିବାକୁ ପଡ଼ିବ, ନହେଲେ ଆମେ ସେ ଡାହାଣୀ ହାତରେ ମରିଯିବୁ। କଣ କରିବାର ଅଛି, ସମସ୍ତେ ସାବଧାନ ରହିବେ, କିଏ ବି କିଛି ଭୁଲ କରିବେନି। ସାହେବ ସାହେବ, କଣ ହେଲା ରେ ସୁରି? ସାହେବ, ଆପଣ କହିଥିଲେ ଆପଣଙ୍କ ପାଖରେ ଗୋଟେ ପୁରୁଣା ଆଲମିରାଟା ଅଛି, ଆପଣ ସେଟା କେବେ ଦେବେ ସାହେବ? ହଉ ଠିକ ଅଛି, କାଲି ଆସିକି ନେଇଯିବୁ, ହେଲେ କେତେ ଦଉଛୁ ତା ପାଇଁ? ସେଟା ତ ଯେ ଯେମିତି କିଣିବ ସାହେବ, ମୁଁ ତ ଖାଲି ପୁରୁଣା ଜିନିଷ ନେଇକି ଯାଏ, ହେଲେ ମୋର ଟିକେ ଲାଭ ହେଇଯାଏ ଆଉ। ବହୁତ କଥା କହୁଛୁ ନାଇ। ସୁରୀର ଗୋଟିଏ କବାଡ଼ି ଦୋକାନ ଥିଲା। ସେ ଗାଁରେ କୌଣସି ପୁରୁଣା ଜିନିଷ ମିଳିଲା ପରେ ଯେପର୍ଯ୍ୟନ୍ତ ସେ ନ ଜାଣେ ତା ଆତ୍ମସନ୍ତୋଷ ମିଳେନି। ଗୋଟିଏ ଦିନ ସୁରୀ ବହୁତ ଶାନ୍ତିରେ ବସି ଚିନ୍ତା କରୁଥିଲା। ଏତିକିରେ ବୀରା ସେଠାକୁ ଆସିଗଲା।
ଖାଲି ସମୟରେ ବସିକି ଚିନ୍ତା କରୁଛୁ, କଣ ପୁରୁଣା ଜିନିଷ ମିଳୁନି କଣ? ନାଇଁ ସେମିତି କିଛି ନାହିଁ, ଗାଁ ବାହାରେ ଯୋଉ ହ୍ୟାଣ୍ଡପମ୍ପଟା ଅଛି ତାକୁ ବାହାର କରିକି ବିକିବି ଭାବୁଥିଲି। ବାପରେ ବାପ, ସେମିତି କରଲା? ତତେ ଜଣା ଅଛି ନା ସେଟା ଡାହାଣୀର ପମ୍ପ? ଆମେ ମାନେ କାହିଁକି ବିପଦକୁ ଡାକି ଆଣିବା? ଆରେ ଚୁପ୍ କରେ। ଆରେ ଆମ ଗାଁ ଲୋକମାନେ ଆମ ମାନଙ୍କୁ ଯାହା ବି କହୁଛନ୍ତି ସେ ସବୁ ଭୁଲ ଜିନିଷ। ଆରେ ପମ୍ପରେ କେବେ ଡାହାଣୀ ଥାଏ? ହଁ ତୁ କହ। ଆରେ ସେ ପମ୍ପଟା ଭଲ ଲୁହାରୁ ତିଆରି ହେଇଛି, 25 କେଜି ତ ହବ ହିଁ। ସେଟାକୁ ବିକିଦେଲେ ଆମେ ମାନେ 2 ମାସ ପାଇଁ ରାଜା ହେଇକି ବୁଲି ପାରିବା ରେ। ଭଲ ଅଛି, ହେଲେ ମତେ ଡର ମାଡୁଛି। ହଉ ତୁ କହୁଛୁ ଯେତେବେଳେ ମୁଁ ଆସିବି। ଠିକ ଅଛି, ରାତିରେ ପମ୍ପ ଆଗକୁ ଆସିବୁ। ରାତି ହେବା ପରେ ବୀରା ନଳକୂପ ପାଖକୁ ଆସିଲା। ଡରିକି ସୁରୀ ପାଇଁ ଅପେକ୍ଷା କରି ରହିଥିଲା। ବାପରେ, ସୁରୀ ଏବେ ଯାଏ ଆସିଲାଣି କାହିଁକି? ଡରରେ ତ ମୋର ତଣ୍ଟି ଶୁଖିଗଲାଣି, ପାଣି ଟିକେ ମିଳିଲେ ଭଲ ହେଇଥାନ୍ତା ରେ। ଏହିଭଳି ଭାବେ ବୀରା ଚିନ୍ତା କରୁଥିଲା, ତେବେ ହଠାତ୍ ଗୋଟିଏ ଝିଅ ପ୍ରକଟ ହେଲା। ପାଣି ଦରକାର କି? ଆରେ ବାପରେ, ଏ ସ୍ତ୍ରୀଟା କୋଉଠିରୁ ଆସିଗଲା ରେ? ଏ ପୁଣି ଡାହାଣି ନୁହେଁ ତ? ଆରେ ବାପରେ, ପାଣି ଦରକାର ନାହିଁ, କ୍ଷୀର ବି ଦରକାର ନାହିଁ, ମୋତେ ଘରେ ଯିବାର ଅଛି। ନା, ତମକୁ ଏଇଠି ପାଣି ପିଇବାକୁ ହବ, ନହେଲେ ମୋ ହାତରୁ ମରିବ। ଦରକାର ନାହିଁ ବାପରେ। ଏହିଭଳି ସେ ଦୁଇଜଣ ସେଇ ଜାଗାରୁ ଦୌଡ଼ି ଦୌଡ଼ି ଯାଇ ନିଜ ଜୀବନ ବଞ୍ଚାଇଲେ। ତା ପରଦିନ ଅମାବାସ୍ୟା ହେବା କାରଣରୁ ଗାଁର ସବୁ ଲୋକ ହାଣ୍ଡି ଧରି ଲାଲ ପମ୍ପର ପାଖକୁ ଗଲେ, ଆଉ ସମସ୍ତେ ସେଇ ପମ୍ପର ଚାରିପାଖରେ ଠିଆ ହୋଇ ପାଣି ଚଢ଼େଇଲେ। ସୁରୀ ସେମାନଙ୍କ ମଧ୍ୟରୁ ଗୋଟିଏ ବୁଢ଼ୀକୁ ଅଟକାଇଲା। ଆଇ, ସେ ପମ୍ପର କାହାଣୀ କଣ ଅଛି? ସେଥିରେ ସତରେ କଣ ଡାହାଣୀ ଅଛି କି? ହଁ ପୁଅ, ଆମ ଗାଁ ସେଇ ପମ୍ପରେ ଥିବା ଭୂତରୁ ପୀଡ଼ିତ। ସେତିକି ନୁହଁ, ସେଇ ପମ୍ପ ତଳେ ଯେତେ ବି ଭୂତ ଅଛନ୍ତି ସେମାନେ ସମସ୍ତେ ଗୋଟିଏ ପରିବାରର। ଅସଳରେ ସେ ସମୟରେ କଣ ହେଇଥିଲେ ଟିକେ କହିବେ? କିଛି ବର୍ଷ ପୂର୍ବରୁ 2 ଜମିଦାରମାନଙ୍କ ଭିତରେ ହେଇଥିବା ଝଗଡ଼ା ଯୋଗୁଁ ସେଇ ନଳକୂପର ଉପଯୋଗ କରିବାକୁ ଦେଉନଥିଲେ। କିନ୍ତୁ ଗୋଟିଏ ପରିବାର ଆମ ଗାଁ ଆଡ଼ୁଆ ସେଇ ସମୟରେ ଶୋଷ ଲାଗିବା ଯୋଗୁଁ ସେଇ ନଳକୂପରୁ ପାଣି ପିଇଦେଲେ। ତାହା ଜାଣିଲା ପରେ 2 ଜମିଦାର 2 ଜଣ ରାଗିକି ସେଇ ପରିବାରର ସମସ୍ତ ଲୋକଙ୍କୁ ସେଇ ନଳକୂପର ଚାରିପାଖରେ ବାନ୍ଧି ନିରୀହମାନଙ୍କର ଜୀବନ ନେଇଗଲେ। ଖାଦ୍ୟପେୟ ସବୁ ମନା କରିଦେଲେ। ଗାଁର ସମସ୍ତ ସଦସ୍ୟଙ୍କୁ ଆଦେଶ କରାଯାଇଥିଲା, ସେଇ ପରିବାରମାନେ ଯେତେ ବି ବୁଝେଇବା ପାଇଁ ଚେଷ୍ଟା କଲେ ଯେ ସେମାନେ ଏଇ ଗାଁ ଭିତରେ ରହିବା ପାଇଁ ଆସିନାହାନ୍ତି, କିନ୍ତୁ କେହି ବି ତାଙ୍କ କଥା ଶୁଣିଲେନି। ଏହା ଦେଖି ଆମେମାନେ କିଛି କରିପାରିଲୁନି। ସେଇ ସମ୍ପୂର୍ଣ୍ଣ ପରିବାର କିଛି ନ ଖାଇପି ନଳକୂପ ପାଖରେ ମରିଗଲେ। ଅନ୍ୟାୟ ହେଲା, ମୃତ୍ୟୁ ହେଲା, ସେଥିପାଇଁ ସେଇ ଭୂତମାନେ ଗାଁରେ ପ୍ରତିଶୋଧ ନେଉଛନ୍ତି। ଆଖପାଖରେ ଯଦି କିଏ ଶୋଷର ନାଁ ବି ନେବ, ସେଇ ଭୂତମାନେ ଯେପର୍ଯ୍ୟନ୍ତ ତାଙ୍କ ଜୀବନ ନେଇନାହାନ୍ତି ଛାଡ଼ିବେନି। ଆଇ, ସେ ଡାହାଣୀକୁ ଆମେମାନେ କେମିତି ମାରିପାରିବା? ଆମକୁ କିଛି ଜଣା ନାହିଁ ରେ ବାପା, ଆମେ କଣ ବା କରିବୁ? ଚାଲ ଚାଲ ପାଣି ଭରିବା। ଆଚ୍ଛା, ହେଲେ ଲାଲ କୂପର କାହାଣୀ କଣ? ଏ ପୁଅ, ସେ ନାଲି କୂଅରେ ବାବା ମନ୍ତ୍ରୀ ତ ପାଣି ଦେଇଛନ୍ତି। ଅମାବାସ୍ୟା ରାତିରେ କିଛି ସମୟ ପାଇଁ ତାହା ନାଲି ରଙ୍ଗ। ସେଇ ନାଲିଆ ରଙ୍ଗର ପାଣିକୁ ଆମକୁ ଘରକୁ ନେଇଯାଇ ହାଣ୍ଡିରେ ରଖାଯାଏ। ସେଇ ପାଣି ହଉଛି ଅଭିମନ୍ତ୍ରିତ, ସେଥିପାଇଁ ସେ ଭୂତ ସେଇ ପାଣିକୁ ଦେଖି ଡରିକି ଘର ଭିତରକୁ ସେ ଆସିପାରିବେନି। ବାକି କାହାଣୀ ମୁଁ ଜାଣିଛି ଆଈ, ତମେ ଯାଅ ପାଣି ଭରିକି ଆସ। ଯେତେବେଳେ ସେ ବୁଢ଼ୀଟି କୂଅ ପାଖକୁ ଗଲା, ତେବେ ସେ ନାଲି ପାଣି ସମ୍ପୂର୍ଣ୍ଣ ଭାବେ ସଫା ହେଇସାରିଥିଲା। ଆରେ, ନାଲି ପାଣି ସମ୍ପୂର୍ଣ୍ଣ ସଫା ହେଇଯାଇଛି, ଏବେ ଆମେ କଣ କରିବା? ପୋଡ଼ା ମୁହା ତୋ କଥାରେ ଉତ୍ତର ଦେଇଦେଇ ମୋ ପାଣି ବି ସରିଗଲା, ଏବେ ଦେଖେ ପାଣିର ରଙ୍ଗ ବି ବଦଳି ଗଲା, ସେଇ ସବୁ ଡାଣି ଆମକୁ ଖାଇଯିବେ ଲୋ, ହେ ଭଗବାନ ଆମର କଣ ହବ? ଆରେ ଡରନି ଆଈ, ମୁଁ ଅଛି ତ।
चलो चलो। अरे बीरा आमे एबे अद्भुत मुनी को पाखरे जिबा। अरे एबे तांको पाखरे काहे की जिबा, पागल हेलु ना कोन? आमे अद्भुत मुनी को संगरे देखा करी की रात्रि रे जहा भी घटी थिले सबु कहिबा। जे गाँव रे लोक मानन को से डाहणी हाथ रु बंचेबा पाए किछि तो गोटे उपाय थिबा, निश्चित रूप रे थिबा, देखिबा। सूरी मते शीघ्र घर को जिबा को पड़िबो, देखिबा को पड़िबो बापा से लाल पाणी आनी थिले कि नाही, नहले से डाहणी आम मान को मारी पकेबो, सबुठ आगे तो मते ही मारिबो रे। अरे बीरा डर नी, मु अच्छी बा, देखिबा। नहीं रे सूरी मु चाले। डरी जाए बीरा सेठो दौड़ी की पड़ेला, तुसुरी अद्भुत मुनि पाखकु गला। कौन हैला सूरी, काई की आसी छ? स्वामी जी आमो गांर पंप पाखरे जो मृत्यु गुड़ा होउची आपण तो जानु छंती, काली राति रे पुणी से डाहणी बीरा को मारिबा को चाहु थिला, हेले आमे माने तो बंची के आसी गलु। स्वामी जी से डाहणी हाथ रे आमो गांर रो कोनोसी भी लोक न मरंतु, सेथि पै आमे माने आसी छु, आपण जहा कहिबे आमे ताहा ही करिवु। जहा करिबार छि मु सेटा करूछि, हेले से डाहणी को अटके बा पाए मोर एकुठिया शक्ति काम करिबनी, मते गोटे ही रास्ता दिसुछि, सेटा पिंजल पहाड़ रो महामुनि ही करि पारिबे। तांको प्रभाव देखि कि समस्त डाहणी माने डरु छंती, सीए महाशक्तिशाली। तमे माने जाए कि निज समस्या सेठी कुह, से डाहणी जेते भी शक्तिशाली हो हेले महामुनि को आगरे तो नईबा को ही पड़िबो। तमे माने पिंजल पहाड़ को जाए कि महामुनि को संगरे देखा कर, आ मु एठी महापूजा रो आयोजन करूछि। हो स्वामी जी मु एबे ही जाउछि, मु गांर लोक मान को बंचेबी। सूरी महामुनि को पाख को जीवा को लागिला। पिंजल पर्वत सीतापल्ली गां ठारु बहुत दूर रे थिला। सूरी बहुत दूर चलेला परे से पहाड़ जाए पहुंची, सेठारे महामुनि को देखा कला। किए तमे? स्वामी जी मु अद्भुत मुनि को कथा हिसाब रे सीतापल्ली गां रु आसी छी, हमो गां उपरे संकट अछि, मते सबु जणा अछि, आपणको जेमती हेले भी हमो गां लोकन को बंचेबा को पड़िबो। मु गोटिए ही रास्ता देखि पारु छी, हेले तमो प्राण को विपद हे पारे। कुहंतु स्वामी जी, आमो गां को आ गां लोक मानन को बंचेबा पई मु निजो प्राण को बलि भी देई पारिबी, कुहंतु। ठीक अछि चालो मो सहित। महामुनि सूरी को गरिणी मूर्तिर पाख को नेकि गले। गरिमी दुष्ट शक्ति वसा वसाओ, गरिमी दुष्ट शक्ति जया जया, आत्मदिग्बंधनम वसा वसा, गरिणी दिव्य शक्ति प्रेराणम जया जया। स्वामी मंत्र जप परे गरिणी मूर्ति हाथ में जो मंत्रित शस्त्र थिला सेथिरु किसी आलोक प्रज्वलन हो से पांचोटी खपुरी भीतर जाए पशिगला, आउ से खपुरी को काउरिया रे बांधी हाथ रे देई देले। सूरी तमे जेमिति हेले भी सकाळ भीतरे निज गां को फेरी जीव, ए पांचोटा कपाळ सहित तमे निज गां को पशिब, से डाहणी कपाळ देखिकी मोहित हे जीव, आउ तम पछरे आसिब, हेले तमे न डरिकी से लाल कुपरे ए पांचटा कपाल को पकई दबो, आउ से समय रे से डाहणी माने भी कपाल सहित कुपरे पसि जिबे, आउ बाकी जिंस अद्भुत मुनि देखि देबे, हेले मने रखिब से पांचटा कपाल रु गोटे भी बाहर को न रहे, जदि रही गला तम प्राण को विपद हे पारे, डरिबनी साहस देखे कि आगु को जाओ। सूरी अभिमंत्रित करथिबा से खपुरी गुडी को नहीं गाँ आड़क चलला। एतिकिरे अधा राति होगला, गाँर सबु लोक निज जीवन को निज हाथ में रखी डरिकी यह चिंता कले जे पुणी थरे से भूत कहा को मारिब। अधा राति रे से भूत नलकूपर बाहरी गाँ देकी बुलिले, से सबु घर को बुली बुली देखुथिले, समस्त घर आगे थिबा से नाली पानी रो हांडी को देखी डरी की से माने जाऊ थिले।
ସୁରୀ ସବୁ ଖପୁରୀ ଗୁଡ଼ିକ କୂଅରେ ପକାଇବାକୁ ଯାଉଥିଲା। ସବୁ ଭୂତ ମାନେ ଗୋଟିଏ ପରେ ଗୋଟିଏ ସେ କୂଅ ଭିତରକୁ ଯାଉଥିଲେ, କିନ୍ତୁ ସେଥିରୁ ଗୋଟିଏ ଖପୁରୀ କୂଅର କାନ୍ଥରେ ବାଡ଼େଇ ହୋଇ ବାହାରେ ହୋଇ ଗଳି ପଡ଼ିଲା। ଯେଉଁ ଭୂତଟି ବାହାରେ ରହିଯାଇଥିଲା ସେ ସୁରୀକୁ ଧରିକି ମାରିବାକୁ ଚେଷ୍ଟା ହିଁ କରୁଥିଲା। ଅଦ୍ଭୁତ ମନେ ଦୌଡ଼ି ଦୌଡ଼ି ସେ କୂଅ ପାଖକୁ ଯାଇ ସେ ଖପୁରୀକୁ ପୁଣି ଥରେ କୂଅ ଭିତରକୁ ଫୋପାଡ଼ି ଦେଲେ। ସେତିକିରେ ସେଇ ଭୂତ ସୁରୀକୁ ସେଠାରେ ଛାଡ଼ି କୂଅ ଭିତରକୁ ଚାଲିଗଲା। ତୁରନ୍ତ ଗାଁ ଲୋକ ସେଇ ରସିକୁ ଛାଡ଼ିଦେଲେ। ସେଇ ପଥର ମୁଣ୍ଡା ସିଧା ସେଇ କୂଅ ଉପରେ ଗଳି ପଡ଼ିଲା, ଆଉ ସେ କୂଅ ରାସ୍ତା ବନ୍ଦ ହୋଇଗଲା। ଶେଷରେ ସମ୍ପୂର୍ଣ୍ଣ ଗାଁ ଲୋକଙ୍କୁ ସେଇ ଭୂତଠାରୁ ମୁକ୍ତି ମିଳିଗଲା, ଆଉ ସମସ୍ତେ ଶାନ୍ତିରେ ନିଶ୍ୱାସ ନେଲେ। ଆଉ ସୁରୀ ଦେଖାଇଥିବା ଧୈର୍ଯ୍ୟ ଆଉ ସାହସ ପାଇଁ ଗାଁ ଲୋକ ପ୍ରଶଂସା କରୁଥିଲେ।